ଦିନେ ଜଣେ ବ୍ୟକ୍ତି ଜଣେ ସାଧୁଙ୍କ ପାଖକୁ ଗଲା ଓ କହିଲା, "ସାଧୁ ବାବା, ମୁଁ ମୋହର ଜୀବନରେ ବହୁତ ଧନ ଅର୍ଜନ କଲି। ମୋ ପାଖରେ ଆଜି ସବୁ କିଛି ଥାଇ ମଧ୍ୟ ମୁଁ ସୁଖ ଅନୁଭବ କରିପାରୁନାହିଁ।" ସାଧୁ ପଚାରିଲେ, "ତୁମ ପାଖରେ ସବୁ କିଛି ଥାଇ ମଧ୍ୟ ତୁମେ କାହିଁକି ଦୁଃଖୀ ରହୁଛ?" ବ୍ୟକ୍ତି କହିଲା, "ବାବା, ମୋହର ଧନ ସମ୍ପତ୍ତି ଉପରେ ସର୍ବଦା ଲୋକମାନଙ୍କର ଲୋଭ ରହିଛି। ସମସ୍ତେ ମୋହର ଧନ ସମ୍ପତ୍ତି ଲୁଟି ନେବା ପାଇଁ ଚାହୁଁଛନ୍ତି। ଏମିତିକି କିଛି ଥର ମୋ ଉପରେ ଆକ୍ରମଣ ମଧ୍ୟ କରାଯାଇଛି। ତେଣୁ ମୁଁ କିପରି ସୁଖରେ ରହିପାରିବି, ଆପଣ ମତେ କିଛି ଉପାୟ କୁହନ୍ତୁ।" ସାଧୁ ବ୍ୟକ୍ତିକୁ ପଚାରିଲେ, "ତୁମର କୌଣସି ପୁଅ ଝିଅ ଅଛନ୍ତି କି?" ବ୍ୟକ୍ତି ଜଣକ ଉତ୍ତର ଦେଲା, "ମୋର ଗୋଟିଏ ପୁଅ ଅଛି।" ସାଧୁ ପଚାରିଲେ, "ତୁମ ଭାଇର ପୁଅ ଝିଅ ଅଛନ୍ତି କି?" ବ୍ୟକ୍ତି କହିଲା, "ହଁ, ତାଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି।" ସାଧୁ ପୁଣି ପଚାରିଲେ, "ତୁମର ପଡୋଶୀଙ୍କ ପୁଅ ଝିଅ ଅଛନ୍ତି କି?" ବ୍ୟକ୍ତି କହିଲା, "ହଁ, ତାଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି।" ସାଧୁ ପୁଣି ପଚାରିଲେ, "ଏପରି ଜଣେ ବ୍ୟକ୍ତି ଯାହାଙ୍କୁ ତୁମେ ବ୍ୟକ୍ତିଗତ ଭାବରେ ଜାଣିନାହଁ, କଣ ତାଙ୍କର ପୁଅ ଝିଅ ଅଛନ୍ତି କି?" ବ୍ୟକ୍ତି କହିଲା, "ହଁ, ତାଙ୍କର ମଧ୍ୟ ପୁଅ ଝିଅ ଅଛନ୍ତି।" ସାଧୁ କହିଲେ, "ବର୍ତ୍ତମାନ ତୁମେ ମୋତେ କୁହ, ଯଦି ତୁମର ପୁତ୍ରର ମୃତ୍ୟୁ ହୋଇଯାଏ, ତାହେଲେ ତୁମକୁ କେତେ ଦୁଃଖ ଲାଗିବ?" ବ୍ୟକ୍ତି ଜଣକ କହିଲା, "ମୋହର ଦୁଃଖର କୌଣସି ସୀମା ରହିବ ନାହିଁ। ମୁଁ ମୋର ପୁତ୍ରର ମୃତ୍ୟୁ ସହିପାରିବି ନାହିଁ। ମତେ ଏମିତି ଲାଗିବ ସତେ ଯେମିତି ମୋର ଦୁନିଆ ଉଜୁଡ଼ି ଯାଇଛି। ମୁଁ ଜାଣେ ନାହିଁ ମୋହର ପୁତ୍ରର ମୃତ୍ୟୁ ପରେ ମୁଁ କେମିତି ବଞ୍ଚି ପାରିବି।" ସାଧୁ ପୁଣି ପଚାରିଲେ, "ଯଦି ତୁମର ଭାଇର ପୁତ୍ରଙ୍କ ମୃତ୍ୟୁ ହୋଇଯାଏ, ତାହେଲେ ତୁମକୁ କେତେ ଦୁଃଖ ଲାଗିବ?" ବ୍ୟକ୍ତି କହିଲା, "ମତେ ବହୁତ ଦୁଃଖ ଲାଗିବ, କିନ୍ତୁ ସେତିକି ନୁହେଁ ଯେତିକି ମୋହର ନିଜର ପୁତ୍ରର ମୃତ୍ୟୁ ହେଲେ ଦୁଃଖ ଲାଗିବ।" ସାଧୁ ଆଗକୁ ପଚାରିଲେ, "ଯଦି ତୁମର ପଡୋଶୀଙ୍କ ପୁତ୍ରର ମୃତ୍ୟୁ ହୋଇଯାଏ, ତାହେଲେ ତୁମକୁ କେତେ ଦୁଃଖ ଲାଗିବ?" ବ୍ୟକ୍ତି କହିଲା, "ବାବା, ମତେ ଦୁଃଖ ଲାଗିବ, କିନ୍ତୁ ସେତିକି ନୁହେଁ ଯେତିକି ଦୁଃଖ ମୋ ଭାଇଙ୍କ ପୁତ୍ରର ମୃତ୍ୟୁ ହୋଇଥିଲେ ହୋଇଥାନ୍ତା।" ତାପରେ ସାଧୁ ପଚାରିଲେ, "ବର୍ତ୍ତମାନ ମତେ କୁହ, ଯଦି ସେହି ଅଜଣା ବ୍ୟକ୍ତି ଯାହାକୁ ତୁମେ ଜାଣିନାହଁ, ତାଙ୍କର ପୁତ୍ରର ମୃତ୍ୟୁ ହୋଇଯାଏ, ତାହେଲେ ତୁମକୁ କେତେ ଦୁଃଖ ଲାଗିବ?" ବ୍ୟକ୍ତି ଜଣକ ଉତ୍ତର ଦେଲା, "ମତେ ମୋଟେ ଦୁଃଖ ଲାଗିବ ନାହିଁ, କାରଣ ମୁଁ ସେ ବ୍ୟକ୍ତିଙ୍କୁ ଜାଣିନାହିଁ ଓ ତାଙ୍କ ସହ ମୋର କୌଣସି ସମ୍ବନ୍ଧ ହିଁ ନାହିଁ।" ତାପରେ ସାଧୁ ପଚାରିଲେ, "ଏବେ ତୁମେ ମତେ କୁହ, କେଉଁ କଥା ଉପରେ ଆମର ଦୁଃଖ ନିର୍ଭର କରିଥାଏ?" କିଛି ସମୟ ଚିନ୍ତା କଲା ପରେ ବ୍ୟକ୍ତି ଜଣକ ଉତ୍ତର ଦେଲା, "ସାଧୁ ବାବା, ଆମେ କେତେ ଦୁଃଖୀ ହେବା ତାହା ଏହି କଥା ଉପରେ ନିର୍ଭର କରେ କି ଆମେ କୌଣସି ବସ୍ତୁ ସହ କେତେ ଜଡ଼ିତ ହୋଇ ରହିଛୁ, ସେହି ବସ୍ତୁ ଉପରେ ଆମର କେତେ ଲୋଭ ଅଛି ଓ ତାହାକୁ ଆମେ କେତେ ନିଜର ବୋଲି ଭାବିଥାଉ।" ବ୍ୟକ୍ତି ଜଣକର ଉତ୍ତରରେ ସନ୍ତୁଷ୍ଟ ହୋଇ ସାଧୁ ପଚାରିଲେ, "ତୁମେ ତୁମର ପୁତ୍ରକୁ ନେଇ ସମୁଦ୍ରକୁ ଗଲ, ତାହେଲେ କଣ ତୁମ ପୁତ୍ର ସମୁଦ୍ର ବାଲିରେ ଖେଳିବ ନାହିଁ?" ବ୍ୟକ୍ତି କହିଲା, "ହଁ ବାବା, ନିଶ୍ଚୟ ଖେଳିବ।" ସାଧୁ ପୁଣି ପଚାରିଲେ, "ଯଦି ସମୁଦ୍ର ଲହରୀ ଆସି ତୁମ ପୁତ୍ର ବନେଇଥିବା ବାଲିଘରକୁ ଭାଙ୍ଗିଦିଏ, ତାହେଲେ କଣ ସେ କ୍ରନ୍ଦନ କରିବ ନାହିଁ?" ବ୍ୟକ୍ତି କହିଲା, "ହଁ, ସେ ନିଶ୍ଚୟ କ୍ରନ୍ଦନ କରିବ।" ସାଧୁ ପୁଣି ପଚାରିଲେ, "କଣ ତୁମେ ମଧ୍ୟ ତୁମର ପୁତ୍ର ସହ କ୍ରନ୍ଦନ କରିବ?" ବ୍ୟକ୍ତି କହିଲା, "ନା, ମୁଁ କ୍ରନ୍ଦନ କରିବି ନାହିଁ।" ସାଧୁ ପଚାରିଲେ, "ତୁମେ କାହିଁକି କ୍ରନ୍ଦନ କରିବ ନାହିଁ?" ବ୍ୟକ୍ତି ଜଣକ ଉତ୍ତର ଦେଲା, "କାରଣ ଛୋଟ ପିଲାମାନେ ଜାଣନ୍ତି ନାହିଁ। ସେମାନେ ଭାବନ୍ତି ମୁଁ ଏହି ବାଲିଘରକୁ ଏତେ ସୁନ୍ଦର କରି ତିଆରି କରିଛି ଓ ଏହାକୁ କେହି ନଷ୍ଟ କରିପାରିବ ନାହିଁ। ସେହି ବାଲିଘର ସହ ଛୋଟ ପିଲାମାନଙ୍କ ଭାବନା ଯୋଡ଼ି ହୋଇଯାଏ ଓ ସମୁଦ୍ର ଲହରୀ ଆସି ବାଲିଘରକୁ ଭାଙ୍ଗିଦେଲେ ସେମାନେ ଦୁଃଖ କରନ୍ତି ଓ କାନ୍ଦିଥାନ୍ତି। କିନ୍ତୁ ମୋତେ ଜଣାଅଛି ସେହି ବାଲିଘର ସ୍ଥାୟୀ ନୁହେଁ ଆଉ ତାହା ସବୁବେଳେ ସେଠାରେ ରହିବ ନାହିଁ। କିଛି ସମୟ ପରେ ତାହାକୁ ସମୁଦ୍ର ଲହରୀ ଦ୍ୱାରା ଭାଙ୍ଗିବାକୁ ହେବ। ତେଣୁ ମୋତେ ଦୁଃଖ ଲାଗିନଥାଏ।" ସାଧୁ ଅଳ୍ପ ହସିଲେ ଓ କହିଲେ, "ବର୍ତ୍ତମାନ ତୁମେ ବୁଝିସାରିଛ ଯେ ସତ୍ୟ ଓ ଅଜ୍ଞାନତା ଯୋଗୁଁ ଏହି ଅନ୍ତହୀନ ସଂସାରରେ ଆମେ ମଧ୍ୟ ଛୋଟ ପିଲାଙ୍କ ପରି ବାଲିଘର ସଦୃଶ ଧନ ସମ୍ପତ୍ତି ସହ ଜଡ଼ିତ ହୋଇଯାଉ ଆଉ ତାହାର କ୍ଷୟ ହେଲେ ଆମକୁ ଦୁଃଖ ଲାଗିଥାଏ। ତେଣୁ କାହା ସହ ନିଜକୁ ଏତେ ଜଡ଼ିତ ରଖ ନାହିଁ, କାରଣ କାରଣ ଏହି ସଂସାରରେ କିଛି ମଧ୍ୟ ସ୍ଥାୟୀ ନୁହେଁ। ଯଦି ଆମେ ନିଜକୁ କୌଣସି ବସ୍ତୁ କିମ୍ବା ବ୍ୟକ୍ତି ସହିତ ଆସକ୍ତ କରିଥାଉ, ତାହେଲେ ଆମକୁ ସେତେବେଳେ ଦୁଃଖ ଲାଗିବ ଯେତେବେଳେ ତାହା ଆମଠାରୁ ଦୂରେଇ ଯିବ। ତେଣୁ ଶାନ୍ତି ପାଇବାର ଉପାୟ ହେଉଛି ଏହି ସଂସାରର ବ୍ୟକ୍ତି କିମ୍ବା ବସ୍ତୁ ପ୍ରତି ଅନାସକ୍ତ ଭାବ ରଖିବା, କାରଣ ଏହି ଦୁନିଆରେ କିଛି ବି ସ୍ଥାୟୀ ନୁହେଁ। ସବୁ କିଛି କେବଳ ଏକ ଭ୍ରମ ଅଟେ। ଆଉ ଏହି ଭ୍ରମମୟ ଦୁନିଆରୁ ତୁମ ପାଇଁ କଣ ଚୟନ କରିବ, ଏହା କେବଳ ତୁମ ଉପରେ ନିର୍ଭର କରିଥାଏ।